ନମସ୍କାର ପ୍ରିୟ ଗୁରୁଜନ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ, ଆମର ଏଇ ମାନସ ଏଜୁ ବ୍ଲଗକୁ ଅଭିନନ୍ଦନ ଓ ସ୍ୱାଗତ। ଆକ୍ଚୁଆଲି ବହୁତ ଦିନର ବ୍ୟବଧାନ ପରେ ଆଜି ଆମେ ପୁଣି ଥରେ ଏକାଠି ହେଲେ। ସତ କଥା ହେଲା, ଅଫିସ୍ କାମରେ ପୁରା ବିଜି ରହିବା ହେତୁ ଟୋଟାଲ୍ ଭିଡ଼ିଓ କରିବାକୁ ଟାଇମ୍ ପାଇଲିନି। ତଥାପି ଭାରି ମନ ଦୁଃଖ। ଆଉ ତେଣୁକରି ପୁଣି ଚିନ୍ତା କଲି ଏକ ନୂଆ ରୂପରେ ଏବଂ ଗୋଟେ ନିଶ୍ଚିତ ଭାବରେ ଗୋଟେ ପଥରର, ମ୍ୟାଜିକ୍ ପଥରର କାହାଣୀରୁ ଆରମ୍ଭ କରିବା। ମ୍ୟାଜିକ୍ ଭାବରେ ଯେମିତି 3-4 ଦିନ ଭିଡ଼ିଓ ପଡ଼ିପାରିଲାନି, ଭାରି ମନ ଦୁଃଖ। ମୋର ଗୋଟିଏ ସଂକଳ୍ପ ଯେ ସବୁବେଳେ କେମିତି ଭିଡ଼ିଓ ପଡ଼ିବ। ତ ଦେଖିବା, ଆଜିର ଏଇ ଆଲୋଚନା, ଆଜିର ଏଇ କାହାଣୀକୁ, ଏଇ ମ୍ୟାଜିକ୍ ପଥରର କାହାଣୀକୁ ଆମେ ଆଲୋଚନା କରିବା। ତ କଥା ହେଉଛି, ଯେତେବେଳେ ଗୋଟେ ପୁଅ ତା ବାପାକୁ ଏକ ଜାଗାରେ ତା ବାପାକୁ ଆସିକି ପଚାରିଲା, "ବାବା, କ'ଣ ଆକ୍ଚୁଆଲି ଜୀବନର ମୂଲ୍ୟ କ'ଣ ଆଉ ମୁଁ କ'ଣ କରିବି ଭବିଷ୍ୟତରେ? ମୁଁ କିଛି ଜାଣିପାରୁନାହିଁ।" କହିଲା, "ଆରେ, ତୁ ଯେମିତି ଭାବିବୁ ସେମିତି ହେବ।" କହିଲା, "କ'ଣ?" କହିଲା, "ଜାଣିଛୁ? ଆଚ୍ଛା, ମୁଁ ତୋତେ ଏଇ ଗୋଟେ ପଥର ଦେଉଛି, ଏଇ ଯେଉଁ ମ୍ୟାଜିକ୍ ପଥର। ତୁ ଏଇଟାକୁ ନେଇକି ଯିବୁ, ମାର୍କେଟକୁ ଯିବୁ। ମାର୍କେଟକୁ କେଉଁଠି ନା ଯିବୁ, ସେ ଯେଉଁ ହାଟ ଯେଉଁ ହୁଏନି ଆମ ସେ ଗାଁ ଆଗକୁ, ସେଇଠି ଯାଇକି ଏ ମ୍ୟାଜିକ୍ ପଥର ମୁଁ ଆଣିଛି, ତୁ ଇଏ କରିବୁ। ଯେତେବେଳେ ଯିଏ ତୋତେ ପଚାରିବ ଆର ଦାମ କେତେ, ଏମିତି ଦେଖେଇଦେବୁ। ଓକେ, ଏମିତି ଦୁଇଟା ଆଙ୍ଗୁଳି ଦେଖେଇଦେବୁ, କିଛି କହିବୁ ନାହିଁ।" ତ କ'ଣ ଏକ ଗୋଟେ ଭ୍ୟାଲୁଏବଲ୍ ପଥର। ତ ଗଲା ପରେ ସେ ବସିଲା। କିଛି ସମୟ ପରେ ସବୁ ଲୋକ ଏମିତି ଯାଉଥାନ୍ତି। ତାପରେ ଜଣେ ମାଉସୀ ଆସିକି ପହଞ୍ଚିଲା, ବୁଢ଼ୀ ମାଉସୀ ଜଣେ। କହିଲା, "ବାପା, ଏଇ ପଥରର ଦାମ କେତେ? ଏଇ ପଥରଟା ମୋତେ ଦେବୁ?" କହିଲା, "ଆଜ୍ଞା ମାଉସୀ, କେତେ?" କହିଲା, "ଏଟାର ଦାମ କେତେ?" ସେ ସେଠୁ ଇଏ କହିଲା। ସେଠୁ ବୁଢ଼ୀ ମାଉସୀ କହିଲା, "ତାହେଲେ ବାପା, ମୁଁ ତୋତେ 200 ଟଙ୍କା ଦେବି।" ତ 200 ଟଙ୍କା ଦେବି ଯେତେବେଳେ ବୁଢ଼ୀ ମାଉସୀ କହିଲା, ସେ ଆସିକି ତାର ଘରେ ବାପାକୁ କହିଲା, "ବାବା, ଆଜି ମୁଁ ଯାଇଥିଲି ଆଉ ସେ ପଥରର ଦାମ ମୋତେ 200 ବୋଲି କହିଲା। ଆଚ୍ଛା ବାବା, ସେ ପଥରରେ କ'ଣ ଅଛି ଯେ ସେ ମୋତେ 200 ବୋଲି କହିଲା?" କହିଲା, "ହଉ, ତୁ କାଲି ଯିବୁ, ସେ ଯେଉଁ ଆମ ପାଖରେ ଯେଉଁ ମ୍ୟୁଜିୟମ୍ ନାହିଁ, ନ୍ୟାସନାଲ୍ ମ୍ୟୁଜିୟମ୍, ସେ ମ୍ୟୁଜିୟମ୍ ପାଖ ଜାଗାକୁ ଯିବୁ। ସେଇ ପଥରଟାକୁ ନେଇକି ପହଞ୍ଚିବୁ ମ୍ୟୁଜିୟମ୍ ସାମ୍ନାରେ, ଏମିତି ଦେଖାଉଥିବୁ। ଯିଏ ଆସିଲା, 'ଆଜ୍ଞା, ଏ ପଥରଟା ନେବେ? Very much costly, very much valuable,' ଏମିତି ଯେତେବେଳେ କହୁଥିବୁ, ତ ସେ ମ୍ୟୁଜିୟମ୍ରେ ଜଣେ ଲୋକ ଆସିଲା। ହଠାତ୍ ସେ ପଥରଟାକୁ ଦେଖିଦେଲା କ୍ଷଣି ପୁଣି କହିଲା, 'ଆରେ ବାବୁ, ଏ ପଥରର ଦାମ କେତେ?' ତ ସେଇ ସମୟରେ ସିଏ ନେକ୍ସଟ ଯେଉଁ ଆମର ଯିଏ ଦେଖିଲେ, ସେ କହିଲେ, 'ଆଚ୍ଛା, 20,000? ଠିକ୍ ଅଛି, ମୁଁ 20,000 ଦେବି।' କହିଲା, 'ଆଜ୍ଞା, ଠିକ୍ ଅଛି।' ତାପରେ ଯାଇକି ବାପାଙ୍କ ପାଖକୁ ଗଲା। ବାପାଙ୍କୁ ପୁଣି ପଚାରିଲା ଯେ, "ବାପା, ଆଉ ଆଜି ସେ ମ୍ୟୁଜିୟମକୁ ଗଲି, ସେ ଜାଗାକୁ ଗଲି, ତ ଜଣେ ବାବୁ ଆସିଲେ, ସେ କହିଲେ ଏ ପଥରର ଦାମ 20,000।" ସେଠୁ ବାପା କହିଲେ, "ଆଉ ଗୋଟେ କାମ କରିବୁ, ପଳେଇବୁ ଟୋଟାଲ ଯେଉଁଠି କଷ୍ଟଲି ପଥର ସବୁ ରହୁଛି, ଆମର ସେ ଯେଉଁ ବେତନଟି ସେଇ ଏରିଆରେ ସେଠି ରହୁଛି। ସେଠି ଗୋଟେ ବିରାଟ ବଡ଼ ଗୋଟେ ସମ୍ମିଳନୀ ହୁଏ। ସେଠି ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ଓକେ, ଜିଓଲୋଜିଷ୍ଟ, ଆର୍କିଓଲୋଜିଷ୍ଟ ଏମିତି ସବୁ ଆସନ୍ତି। ସେଇଠିକି ଯିବୁ, ସେଇ ଜାଗାରେ ପହଞ୍ଚିବୁ, ଏ ପଥରକୁ ନେଇକି ଦେଖିବା।" ତ ତାପରେ ସେ ଯାଇକି ସେ ଜାଗାରେ ପହଞ୍ଚିଛି। ପହଞ୍ଚିଲା ପରେ ପୁଣି ଜଣେ ଲୋକ, ଆରେ ବାପ, ସେ ପଥରକୁ ଦେଖିକି ଜଣେ ଦାଢ଼ିଆ ଲୋକ, ଏମିତି ଦାଢ଼ି ହେଇଛି, ଦାଢ଼ି ଟିକେ ଟିକେ ପାଚିଗଲାଣି, ସିଏ ସେଠି କହୁଛନ୍ତି, "ଆରେ ବାପା, ମୋତେ ଏଇ ପଥରକୁ ଖୋଜି ଖୋଜି ମୋ ଦାଢ଼ି ବୋଧେ ଅଧେ ପାଚିଗଲା। ଆର ମହିମା ବହୁତ। ଆଚ୍ଛା, ଏ ପଥର ଦାମ ବାବା କେତେରେ? ମୁଁ ଏଇଟାକୁ ଖୋଜି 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 ଆଜି ପର୍ଯ୍ୟନ୍ତ ପାଉନଥିଲି। ଠିକ୍ ଅଛି।" ତ ସେଠୁ ତାପରେ କହିଲା, "2 ଲକ୍ଷ? ଠିକ୍ ଅଛି ବାବୁ, ମୁଁ ତୋତେ ପୁରା 2 ଲକ୍ଷ ଟଙ୍କା ଦେବି।" ତ ତାପରେ ଯାଇକି ବାପାଙ୍କୁ କହିଲା। କହିଲା, "ବାବା, ଆଶ୍ଚର୍ଯ୍ୟର କଥା, ସେ 2 ଲକ୍ଷ ଟଙ୍କା କହିଲେ। ପ୍ରଥମ ଜାଗାରେ ବାବା 200 ଟଙ୍କା, ତାପରେ ଜାଗାରେ 20,000 ଟଙ୍କା, ତାପରେ 2 ଲକ୍ଷ ଟଙ୍କା, ସେଇ ଏକା ଜିନିଷ।" ବାବା କହିଲେ, "ଏବେ ଜୀବନର ମୂଲ୍ୟ ବୁଝିପାରିଲୁ ତ? କେମିତିଆ ପଥର ହବା ଆମେ, ଆମ ମଣିଷ ଆମେ କେମିତିଆ ପଥର ହବା, ତାହା ଆମ ଉପରେ ନିର୍ଭର କରେ, ଆମ ପର୍ସନାଲିଟି ଉପରେ ନିର୍ଭର କରେ। ଆମେ କେଉଁଠିକି ଗଲେ ଆମକୁ କିଏ 2 ଟଙ୍କା ଭାବିବ, କେଉଁଠି ଆମକୁ କିଏ 20 ଟଙ୍କା ଭାବିବ, କିଏ କେଉଁଠି 200 ଟଙ୍କା ଭାବିବ, that depends upon us." ସେଇଭଳିଆ ଜାଗାରେ, ସେଇଭଳିଆ ଆଟମୋସ୍ଫିୟରରେ, ସେଇଭଳିଆ କ୍ୱାଲିଟି, ସେଇଭଳିଆ କଥାବାର୍ତ୍ତା ଆମକୁ ପରିଧାନ କରିବାକୁ ପଡ଼ିବ। ତ ମୋର ପ୍ରିୟ ଛାତ୍ରଛାତ୍ରୀ ତଥା ମୋର ଅଲ୍ the viewers, ତ ଏଇ ଯେଉଁ ମ୍ୟାଜିକାଲ ପଥର କାହାଣୀକୁ ଆମେ ଜାଣିଲେ ଆମେ ସେଇଭଳିଆ ହେବା। ତ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେତିକି ପୁରୁଣା ଭିଡ଼ିଓ ସବୁ ଅଛି, ଯଦି ଟାଇମ୍ ପାଆନ୍ତି ତାହେଲେ ତାକୁ ବି ମଧ୍ୟ ଦେଖିବାକୁ ଭୁଲିବେନି। ତ thanking you, ନମସ୍କାର, ଜୟ ଜଗନ୍ନାଥ।